ନିଷ୍କଳଙ୍କ ମହାଦେବ ମନ୍ଦିର ଗୁଜୁରାଟର ଭାବନଗର ଜିଲ୍ଲାର କୋଲିଆକ ଗ୍ରାମରେ ଅବସ୍ଥିତ ଏକ ଅଦ୍ୱିତୀୟ ଶିବ ମନ୍ଦିର ଅଟେ, ଯାହା ଆରବ ସାଗର ମଧ୍ୟରେ ଅବସ୍ଥିତ ଅଟେ। ଏହି ମନ୍ଦିର କେବଳ ଜୁଆର ଅବସ୍ଥାରେ ଦର୍ଶନଯୋଗ୍ୟ ହୁଏ, ଯେତେବେଳେ ସମୁଦ୍ର ଜଳ ହଟିଯାଏ ଓ ମନ୍ଦିର ପଥ ଖୋଲିଯାଏ। ଏହି ଶିବ ମନ୍ଦିର ଭାବନଗର ସହରରୁ ପ୍ରାୟ 30 କିଲୋମିଟର ଦୂରରେ କୋଲିଆକ ବେଳାଭୂମିରେ ଅବସ୍ଥିତ। ଏହାର ବିଶେଷତା ହେଉଛି, ଏହି ମନ୍ଦିର ସମୁଦ୍ର ମଧ୍ୟରେ ଅବସ୍ଥିତ ଅଟେ। ଉଚ୍ଚ ଜୁଆର ଅବସ୍ଥାରେ ମନ୍ଦିର ପୂରାପୂରି ଜଳମଗ୍ନ ହୁଏ। କେବଳ ଧ୍ୱଜା ଓ ଦ୍ୱାରସ୍ତମ୍ଭ ଦୃଶ୍ୟମାନ ହୁଏ। ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ନିଜର ଆତ୍ମୀୟଙ୍କୁ ହତ୍ୟା କରିଥିବାର ଦୁଃଖ ଓ ପାପରୁ ମୁକ୍ତି ପାଇବା ପାଇଁ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ। ଶ୍ରୀକୃଷ୍ଣ ତାଙ୍କୁ ଏକ କଳା ଧ୍ୱଜା ଓ କଳା ଗାଈ ଦେଇ କହିଲେ ଯେ, ଯେଉଁ ସ୍ଥାନରେ ଏହି ଧ୍ୱଜା ଓ ଗାଈ ସଦା ହେବ, ସେଠି ଶିବଲିଙ୍ଗ ଉପାସନା କରିବା ଦ୍ୱାରା ପାପମୁକ୍ତି ହେବ। ପାଣ୍ଡବମାନେ ଏହି ଦିଗ୍ଦର୍ଶନ ଅନୁସାରେ କୋଲିଆକ ବେଳାଭୂମିରେ ପହଞ୍ଚିଲେ, ଯେଉଁଠାରେ ଧ୍ୱଜା ଓ ଗାଈ ସଦା ହେଲା। ତାପରେ ପାଣ୍ଡବମାନେ ଗଭୀର ଧ୍ୟାନ ଓ ତପସ୍ୟା କଲେ, ଯାହା ଫଳରେ ଶିବ ତାଙ୍କ ସମ୍ମୁଖରେ ପାଞ୍ଚଟି ଲିଙ୍ଗ ଆକାରରେ ପ୍ରକଟ ହେଲେ। ଏହି ଲିଙ୍ଗଗୁଡ଼ିକୁ ନିଷ୍କଳଙ୍କ ମହାଦେବ ବୋଲି ଜଣାଯାଏ, ଯାହାର ଅର୍ଥ ହେଉଛି ପାପମୁକ୍ତ। ଏହି ମନ୍ଦିର କେବଳ ଜୁଆର ଅବସ୍ଥାରେ ଦର୍ଶନଯୋଗ୍ୟ ହୁଏ, ଯେଉଁ ସମୟରେ ସମୁଦ୍ର ଜଳ ହଟିଯାଏ। ଏହି ସମୟ ସାଧାରଣତଃ ଦିନରେ ଦୁଇଥର ହୁଏ ଓ ପ୍ରାୟ 4-5 ଘଣ୍ଟା ଯାଏଁ ଥାଏ। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାତ୍ରା ପୂର୍ବରୁ ଜୁଆରର ସମୟ ଜାଣିନେବା ଉଚିତ। ସମୁଦ୍ର ତଳ ଉପରେ ଚାଲିବାକୁ ହେବାରୁ ମଜବୁତ ଓ ଜଳ ପ୍ରତିରୋଧକ ଜୋତା ପିନ୍ଧିବାକୁ ପଡ଼ିବ। ପାଖ ଆଖରେ କୌଣସି ସୁବିଧା ନଥିବାରୁ ପାଣି ଓ ଆବଶ୍ୟକ ଜିନିଷ ନିହାତି ନିଆଯିବା ଉଚିତ। ସୁରକ୍ଷା ଓ ନିୟମ ଅନୁସରଣ କରିବା ଉଚିତ ଓ ସ୍ଥାନୀୟ ମାର୍ଗଦର୍ଶକଙ୍କ ସୁପାରିଶ ମାନିବାକୁ ପଡ଼େ। ଭାଦ୍ରପଦ ଅମାବାସ୍ୟାରେ ଏଠାରେ ବଡ଼ ମେଳା ହୁଏ, ଯାହାକୁ ଭାଦ୍ରରବି ମେଳା ବୋଲି କୁହାଯାଏ। ଏହି ମନ୍ଦିର ପାଖରେ ପହଞ୍ଚିବା ପାଇଁ ସମୁଦ୍ର ତଳର ଉପରେ ପ୍ରାୟ 1 କିଲୋମିଟର ପାଦରେ ଚାଲିବାକୁ ହୁଏ, ଯାହା ଭକ୍ତମାନଙ୍କ ପାଇଁ ଏକ ଅତ୍ୟନ୍ତ ଆଧ୍ୟାତ୍ମିକ ଓ ରୋମାଞ୍ଚକର ଅନୁଭବ ଅଟେ। ସମୁଦ୍ର ତରଙ୍ଗ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଏକ ଅଦ୍ୱିତୀୟ ଧାର୍ମିକ ସ୍ଥଳ ଅଟେ।